ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନୂଆଖାଇ ଜୁହାର। ମୁଁ ବାଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଅନୁପ ସିଂ ଦେଓ। ମହାମାରୀ କୋଭିଡ୍-19ର ନିୟମ ପାଳନ କରି ସମସ୍ତ ଖୁସିରେ ନୂଆଖାଇ ପର୍ବ ପାଳନ କରିବେ ବୋଲି ମୋର ଆଶା ବିଶ୍ୱାସ। ନମସ୍କାର, ମୁଁ ହେଉଛି କୁନ୍ତି ସୁନା, ତୁରିକିଲା ସରପଞ୍ଚ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନମସ୍କାର, ମୋ ନାଁ କ୍ଷୀରମତୀ ପୁଟେଲ, କୁଇବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗ୍ରାମ ପଞ୍ଚାୟତର ଲୋକେ ମୋର ନୂଆଖାଇ ଜୁହାର, ନୂଆଖାଇ ଅଭିନନ୍ଦନ ଜଣାଉଛି। ଶ୍ରୀ କୁଶଧର ମାଝୀ, ବଡ଼ବାଙ୍କି ସରପଞ୍ଚ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଜ୍ଞାପନ କରୁଅଛି। ମୋ ନାଁ ଧନସିଂ ମାଝୀ, ବଟୁକୁଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ନୂଆଖାଇ ଉପଲକ୍ଷେ ମୋର ଗ୍ରାମ ପଞ୍ଚାୟତବାସୀଙ୍କୁ ଶୁଭକାମନା କରୁଅଛି। ନୂଆଖାଇ ଜୁହାର। ତୁରିକିଲା ଅଞ୍ଚଳବାସୀକୁ ମୋର ନୂଆଖାଇ ଜୁହାର କରୁଛି ପର୍ବ। ଏଣୁ ପଶ୍ଚିମ ଓଡ଼ିଶାର ଏହା ସବୁଠୁ ବଡ଼ ପର୍ବ। ଏଣୁ ତୁରିକିଲାର ଅଞ୍ଚଳବାସୀକୁ ମୁଁ ଅନୁରୋଧ କରିବି ଯେ ନୂଆଖାଇ ପର୍ବ ପାଳନ କରିବା ସଙ୍ଗେ ସଙ୍ଗେ ଆମେ ସରକାରଙ୍କର ଯେଉଁ ନୀତି ନିୟମ ଅଛି ଦୂରତା ଅବଲମ୍ବନ କରିବା, ଆଉ ଗଣପର୍ବ କୌଣସି ପ୍ରକାର ଅନ୍ୟ ବର୍ଷମାନଙ୍କରେ ଯେମିତି ହେଉଥିଲା ସେମିତି ଆମେ କରିବା ନାହିଁ। ଯେହେତୁ କରୋନା ମହାମାରୀର ଗୋଟେ ଆସି ମାନେ ଆସି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ନୂଆ ସେବନ କରିବା, ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସୁସ୍ଥ ରହିବା। ଭଗବାନଙ୍କର ମା ସମଲିଙ୍କ ଠାରେ ମୋର ଏତିକି ପ୍ରାର୍ଥନା ଯେ ତୁରିକିଲାବାସୀକୁ ସମସ୍ତେ ସୁସ୍ଥ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସରକାରଙ୍କର ନୀତି ନିୟମ ପାଳନ କରିକିରି କୌଣସି ଗଣପର୍ବ ନ କରିକିରି ନୂଆ ସେବନ କରନ୍ତୁ। ଧନ୍ୟବାଦ।